ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ରମ୍ପା ଗ୍ରାମପଞ୍ଚାୟତର ରମ୍ପା ଗାଁର କଂଗ୍ରେସ ଓ ବିଜେପି ଦଳର ଶତାଧିକ କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ନୀତିକୁ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ବରିଷ୍ଠ ନେତା ଡକ୍ଟର ତିରୁପତି ପାଣିଗ୍ରାହୀ, ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାୟ, ଜିଲ୍ଲା ଯୁବ ସଭାପତି ଏସ୍ ଲିଙ୍ଗରାଜୁ, ଗୋଷାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବିରାଜୁ, ଗୋଷାଣୀ ବ୍ଲକ ବିଜେଡି ସଭାପତି ସିଏଚ୍ ଈଶ୍ୱର ରାଓ, ଆର୍ଏମ୍ସିଏସ୍ ଅଧ୍ୟକ୍ଷ ଏସ୍ ଗଜପତି ରାଓ, ରାଜ୍ୟ ବିଜେଡି ସମ୍ପାଦକ ବସନ୍ତ ଦାସ ଓ ଶ୍ରୀ ମରୁତ ପାଲ, ଜିଲ୍ଲା ପରିଷଦ ସଦସ୍ୟ ଏସ୍ ବାଲରାଜୁ, ଜିଲ୍ଲା ପରିଷଦ ସଦସ୍ୟା ପି ଲୀଳାବତୀ, ଜିଲ୍ଲା ଉପସଭାପତି ଲକ୍ଷ୍ମୀକାନ୍ତ ପରିଛା, ବରିଷ୍ଠ ନେତା ୱାଇ ରାମଚନ୍ଦ୍ର ରାଓ, କାଶୀନଗର ବ୍ଲକ ବିଜେଡି ସଭାପତି ଅଖିଲ ପାତ୍ର ଓ ଯୁବନେତା ଜି ବିଜୟ କୁମାର ପ୍ରମୁଖଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ଶହେରୁ ଅଧିକ ଅନ୍ୟ ଦଳର କର୍ମୀ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।